ପିଲାମାନେ ଆଜି ଆମେ ମାଇ ଡେଲି ଲାଇଫ୍ ବା ମୋର ନିତିଦିନିଆ ଜୀବନ ବିଷୟରେ ରଚନା ଲେଖିବା। ରଚନାକୁ ଇଂରାଜୀରେ କ'ଣ କୁହାଯାଏ? ଏସେ ମଧ୍ୟ କୁହାଯାଏ। ସେଇ ଏସେ ଆଜି ଆମେ ଲେଖିବା। ତୁମେମାନେ ଖାତାରେ ରଚନାଟିକୁ ଭିଡ଼ିଓରୁ ଦେଖି ଦେଖି ଲେଖିବ ଓ ମୁଁ ଯାହା ପଢ଼ୁଛି ମୋ ସହିତ ପଢ଼ିବ। ମାଇ ଡେଲି ଲାଇଫ୍ ମାଇ ସେଲ୍ଫ ଅଙ୍କିତା ମହାନ୍ତି। ମୁଁ ଅଙ୍କିତା ମହାନ୍ତି। Every day I get up at 5 a.m. in the morning. Mu sabudino sokalo 5 ta re uthe. Then I pray for the well-being of all. Tapare mu samastanko mangal pai prarthana kare. Then I wash my face and brush my teeth. Tapare mu muha dhoye o danta ghose. Then I take my tiffin। तापरे मु मोर जलखिया निए। Then I do my school homework। तापरे मु मोर स्कूल गृह कार्य करे। At 9 a.m. I take my bath। नौटारे गाधोई पड़े। At 9:30 a.m. I take my meal। 9:30 ମୁଁ ମୋର ଖାଦ୍ୟ ନିଏ। 8:45 a.m. ଆଇ ଗୋ ଟୁ ସ୍କୁଲ। 9:45 ମୁଁ ସ୍କୁଲକୁ ଯାଏ। ଏଟ୍ ସ୍କୁଲ ୱି କ୍ଲିନ୍ ଆୱାର କ୍ଲାସରୁମ୍। ସ୍କୁଲରେ ଆମ ଶ୍ରେଣୀଗୃହ ସଫା କରୁ। ଦେନ୍ ୱି ପ୍ରେ ଟୁ ଗଡ୍। तापरे आमे ईश्वरंकु प्रार्थना करु। देन वी रीड इन क्लास। तापरे आमे श्रेणीरे मन लगाई पढ़ु। इन रिसेस वी ईट आवर लंच। छुट्टीरे आमे आमर मध्यान भोजन खाऊ। एट 4 p.m. आई कम टू होम। 4:00 मु घर को आसे। ଆଫ୍ଟର ଇଟିଙ୍ଗ ସମଥିଙ୍ଗ ଆଇ ଗୋ ଟୁ ପ୍ଲେ। କିଛି ଖାଇସାରି ମୁଁ ଖେଳିବାକୁ ଯାଏ। ଇନ୍ ଇଭିନିଙ୍ଗ ଆଇ ୱାଶ ମାଇ ହ୍ୟାଣ୍ଡ ଆଣ୍ଡ ଲେଗ୍। ସନ୍ଧ୍ୟାରେ ହାତ ଗୋଡ଼ ଧୋଏ। ଦେନ୍ ଆଇ ପ୍ରେ ଟୁ ଗଡ୍। ତାପରେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଦେନ୍ ଆଇ ଗୋ ଟୁ ରିଡ଼। ତାପରେ ମୁଁ ପଢ଼ିବାକୁ ବସେ। ଏଟ୍ 9 p.m. ଆଇ ଟେକ୍ ମାଇ ଡିନର। ରାତି 9:00 ମୁଁ ମୋର ରାତ୍ରି ଭୋଜନ ଗ୍ରହଣ କରେ। ଦେନ୍ ଆଇ ପ୍ରେ ଟୁ ଗଡ୍ ବିଫୋର୍ ଗୋ ଟୁ ରେଷ୍ଟ। ତାପରେ ଶୋଇବା ଆଗରୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରି ଶୁଏ।